ଏଇଟା ନାଇଁ ଦିଶବାର ଯେ ବୋ କାହିଁ ଗଲା ଯେ ବୁଆ କେ ଜାନ କା କହମି ବୋ ତତେ କହିଲେ ବି ତୁ ବୁଝି ନା ପାରୁ ମୁଇଁ ସକାଳର 10ଟା ବାଜି କରି 25 ମିନିଟ୍ ତି ଉଠଲି ମାଜି ନାଇଁ ଖାଇବ ଆର କା କରବୁ ଓଇ ବୋଏ ଦଦା ତତେ ତୋର ମାଜି କୁଆଇ ଦେଲା କୁଆ କୁନ୍ଦରୁ ବଜା ମତ ପି କରି ବାଟି ତି ପଡିଥିଲା ଇହା ବୁଆ ଗ ମୋର ଇଜ୍ଜତ ମହତ ଟିକେ ଆ ଟିକେ ଥିଲା ଯେ ମାଜି ସଟା ପୁରା ବୁଡାଇ ଦେଲା ଆର କେ ନା ମୋର ଇଜ୍ଜତ ମହତ ଅଛେ ମାଜି ଯଦି ମଦ ଭାଟି ଥି ପହଲା ଆର ମେ କାଲକେ ବାଟ ବି ଚାଲି ନେ ପାରେ ହଏ ଗ ଏ ବାବୁର ବୁଆ ତମେ ବି ମତ ପି କରି ଆସ ଲେଣଗେଇ ଲେଣଗେଇ ପଡ଼ସ ମୁଇ ବି ଭାବିଲି କେନ୍ତା ଲାଗବା ରେ ବୁଆ ପିସି ତ ଟିକେ ବୋଇଲି ଯେ ତତେ କେନ୍ତା ଲାଗଲା ରେ ଜାନେ ମନ ଜାନେ ବାହାର ମୋର ତିନଟା ଛୁଆର ମା କେନ୍ତା ଲାଗଲା ଯେ ମତେ କହ ତ ଏ ମା ଗ ଏନ୍ତା ମିଠା କେ ଗ ମୋର ମନ ତନ ସବୁ ନଟ ବୁଲଟ ପୁରା ଟାଇଟ ହେଗଲା ହଇ ବୋଏ ଦୋଦା ତୁଇ ତ ମୋର ପିଲୁ ସେତ୍ରେ ତୋର ମାଜି କେ ବି ସେନେଲୁ ହେ ଭଗବାନ ମୁଇ କେନ୍ତା କରବି